हेलो हाय नमस्कार एवरीवन जय जगन्नाथ शुभरात्रि मु मिकी मो चैनल को आपण मानको बहुत सारा स्वागत जणो छी। त देखंतु काली त आपण माने जानि छथि काली माणवसा गुरुवार आ सेथि लागि हमर सब आम साही रे सब चित्ता पका पकि चल छी। आम घरे मु पकेनी वर्तमान पकेबी चलंतु वर्तमान मु पके जो तन देखंतु आधा पके छी आउरी बाकी अछि मु पके दो छी सब चिता तापर आपण माने देखिबे मो चिता केमते हे छी आ कमेंट रे निहते जणाइबे केमते लागला। तो चलन तो वीडियो स्टार्ट करिया पूर्वरु मु कहि रखु छी कि मो चैनल ले जदि नुवा चैनल को सब्सक्राइब करंतु आ वीडियो को लाइक करंतु आ वीडियो केमते लागला कमेंट माध्यम रे निहते जणंतु कमेंट रे रहु छी। वीडियो बर्तन स्टार्ट करिया ବସିକି ଶୀତରାତ୍ରିରେ କେତେ ଝୋଟି ପକେଇଲେଣି ଆମ ବଗା ବଗା ଭାୟା ତମ ଘରକୁ ଲକ୍ଷ୍ମୀ ଆସିଗଲ ଦୌଡି ଦୌଡି ଆସିବେ ଲକ୍ଷ୍ମୀ ଦେଖନ୍ତୁ ଶୀତ ରାତିରେ ମିକି ଦିଦି ଆମର ଝୋଟି ପକଉଛନ୍ତି ଦେଖି ମିକି ଦିଦି ଝୋଟିଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଝୋଟି ନୁହେଁ ନା ଗୋଟେ ଡିଜାଇନ ଚାଲିଛି ବଗା ଭାଇ ତ ଆଗକୁ ଆସ କ୍ୟାମେରା ଫ୍ରଣ୍ଟକୁ ଆସ ବଗା ଭାଇ କଣ ନାଇଁ ମିସ୍ତ୍ରୀ ଆଭେଲେବୁଲ ଆମ ସାହିରେ ଅଛନ୍ତି ନା ଦେଖନ୍ତୁ ବର୍ତ୍ତମାନ ତାର ମୁଣ୍ଡ ମାଡ଼ ହେଲେ ସେ ବର୍ତ୍ତମାନ ଝାଟରେ କାନ୍ଥକୁ ବାଡ଼ଉଛି ଗୋଟେ ପିଲାଟେ ଦେଖନ୍ତୁ ତା ମୁଣ୍ଡ କାନ୍ଥରେ ମାଡ଼ ହେଲା ବୋଲି ସେ କାନ୍ଥକୁ ବାଡ଼ୁଛି ଦେଖିବା ବାଡ଼ ହେଲା କୋଉଠି ମାଡ଼ ହେଲା ରାସ୍ତା କୋଉଠି ମାଡ଼ ହେଲା ସେ ବାଡ଼େଇବ ଦେଖିବେ କୋଉଠି ମାଡ଼ ହେଲା ବାଡ଼ ଦେଖନ୍ତୁ ଆମ ଝୋଟି ଏଇଟା ମୁଁ ପକେଇଛି ଦେଖନ୍ତୁ ବର୍ତ୍ତମାନ ମୁଁ ଆମ ସାହିରେ ଆସିଥିଲି ଜଣଙ୍କ ଘରକୁ ଝୋଟି କରିବାକୁ ପୁରା କମ୍ପ୍ଲିଟ୍ ହେଇଯାଇଛି ଦେଖନ୍ତୁ ଝୋଟି କେମିତି ଲାଗୁଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା ତ ଦୁଆରେ ହେଇଛି ଝୋଟି ଆଉ ହବ ଆଉ ଟିକେ ହବ ତ ଆମେ ବର୍ତ୍ତମାନ ମୁଁ ଯାଉଛି ଖାଇକି ଆସିବି ଖାଇକି ବର୍ତ୍ତମାନ ମୁଁ ଆସିଲେ ଝୋଟି କରିବି ଆଉ ଆମ ଦୁଆରେ ବି ପକେଇବି ଦେଖିବା ଆଉ ଟିକେ ପରେ।